ରାଜ୍ୟରେ ଆଉ ଛଅ ମୁଣ୍ଡ ନେଲା କରୋନା, ମୃତ୍ୟୁ ସଂଖ୍ୟା 70 ଛୁଇଁଲା। 22 ଜିଲ୍ଲାରୁ 616 ପଜିଟିଭ ଚିହ୍ନଟ, ଗଞ୍ଜାମରୁ ସର୍ବାଧିକ 283। କନ୍ଧମାଳରେ କରୋନା କହର, କଣ୍ଟେନମେଣ୍ଟ ଜୋନ୍ ଯୋଗୁଁ ଆସିଲାନି ଆମ୍ବୁଲାନ୍ସ। ଚିକିତ୍ସା ଅଭାବରୁ ଚାଲିଗଲା ଶିଶୁର ଜୀବନ, ଶବ ନେବା ପାଇଁ ବି ମିଳିଲାନି ମହାପ୍ରୟାଣ ଗାଡ଼ି। ରାଜସ୍ଥାନ ରାଜନୀତିରେ ପରିବର୍ତ୍ତନର ଆଭାସ, ସଙ୍କଟରେ ଗେହଲଟଙ୍କ କଂଗ୍ରେସ ସରକାର। ହାତ ଛାଡ଼ି ପଦ୍ମ ଧରିପାରନ୍ତି ପାଇଲଟ, ଆଜି ବିଧାୟକଙ୍କ ସହ ଦେଇପାରନ୍ତି ଇସ୍ତଫା। ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଗର୍ଭବତୀ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ, କାଠ ଫାଳିଆରେ ପିଟିବା ସହ ନୂଆ ଘର ଭାଙ୍ଗିଲେ ଗାଁର କିଛି ଲୋକେ। ବିରଳି ଶାସନର ଅଭାବନୀୟ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ, ଦୁଇ ଗିରଫ। ବରିଷ୍ଠ ଅଧିକାରୀଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ତାଗିଦ, ବିଳମ୍ବରେ ଅଫିସ ଆସିଲେ ସରକାରୀ ଗାଡ଼ି ହେବ ପ୍ରତ୍ୟାହାର, ଅଗଷ୍ଟ 1ରୁ ଲାଗୁ କରାଯିବ ନିର୍ଦ୍ଦେଶନାମା। ଆଜିଠୁ କଟକରୁ ଉଠିଲା କଟକଣା, ମହାନଗର ଅଞ୍ଚଳରୁ ହଟିଲା ସଟ୍ଡାଉନ, ଖୋଲିବ ସପିଂ ମଲ୍ ସେପଟେ 7 ଦିନ ଯାଏଁ। ଗଞ୍ଜାମ ଗୋଳିଆ ପଞ୍ଚାୟତ ଓ ଶୁକ୍ରବାର ଯାଏଁ ଜଳେଶ୍ୱର ହେଲା ବନ୍ଦ, ବୁର୍ଲାରେ ପୁଣି 3 ଦିନ, 144 ଧାରା। ଆଶା ଦେଖାଇଲା ରୁଷିଆ ମଣିଷଙ୍କ ଉପରେ ପ୍ରଥମ କରୋନା ଭ୍ୟାକ୍ସିନ୍ର ଟ୍ରାଏଲ୍ ଶେଷ, ସେସନୋଭା ବିଶ୍ୱବିଦ୍ୟାଳୟ ଦାବି ସଫଳ ରହିଛି ପରୀକ୍ଷଣ, ଏବେ ଟିକା ନେଇଥିବା ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ନଜର। ମୟୂରଭଞ୍ଜ ରାଜମାତା ଭାରତୀ ରାଜଲକ୍ଷ୍ମୀ ଭଞ୍ଜଦେଙ୍କ ପରଲୋକ ବାରିପଦା ବେଲଗଡ଼ିଆ ରାଜଭବନରେ, 94 ବର୍ଷରେ ଦେହାନ୍ତ। ନେପାଳ ନରେଶ ତ୍ରିଭୁବନ ବିକ୍ରମଙ୍କ ଝିଅ ଭାରତୀ। ମୌସୁମୀ ବର୍ଷା ଆସିବାର ମାସେ ବିତିଲାଣି, କିନ୍ତୁ କନ୍ଧମାଳରେ ଏଯାଏଁ ଚାଷୀଙ୍କୁ ମିଳିଲାନି ବିହନ। କୃଷି ଅଧିକାରୀ ବିହନ ପଠାଇ ଦେଇଥିବା କହୁଥିବା ବେଳେ ପାଇନାହାନ୍ତି ଚାଷୀ, ବିହନ ଗଲା କୁଆଡ଼େ ଉଠିଲା ପ୍ରଶ୍ନ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବିକାଶ ଅପହଞ୍ଚ, ରାଜ୍ୟରେ 1242 ଗାଁକୁ ନାହିଁ ରାସ୍ତା, ନବରଙ୍ଗପୁର ଚାନ୍ଦବାଲିରେ ଖଟିଆରେ ବୁହା ହେଉଛନ୍ତି ରୋଗୀ। ରାଜ୍ୟରେ ଏମିତି ଚାଲିଛି ସ୍ୱାସ୍ଥ୍ୟ ସେବା।